ଆପଣ ଜାଣିଛନ୍ତି, ଆମେ ଗୋବର୍ଦ୍ଧନ ପର୍ବତକୁ କାହିଁକି ପୂଜା କରୁ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଛୋଟ ଷ୍ଟୋରିଟା ଆପଣଙ୍କୁ କହୁଛି। ଦୀପାବଳି ପରଦିନ ସବୁ ଲୋକ, ଗୋକୁଳବାସୀ ସବୁ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଥିଲେ। ସେହି ସ୍ଥାନକୁ କୃଷ୍ଣ ଆସି କହିଲେ, ଆମକୁ ଇନ୍ଦ୍ର ଦେବତାକୁ ପୂଜା କରିବା ନା, କାହିଁକି ଆମେ ପୂଜା କରିବା? ଆମକୁ ସେଇ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା, କାହିଁକିନା ସିଏ ଆମକୁ, ଆମ ଗୋରୁ ଗାଈମାନେ ସେଠି ଖାଇବାକୁ ଚରିବାକୁ ଯାଉଛନ୍ତି, ସେ ଆମକୁ ବର୍ଷା ଦେଉଛନ୍ତି। ଗିରି ଗୋବର୍ଦ୍ଧନ ଅନେକ ଗଛଲତା ଯେଉଁ ଅଛି, ତା ଦ୍ୱାରା ଆମକୁ ବର୍ଷା ବର୍ଷା ହେଉଛି। ତ ଆମେ ଗୋକୁଳବାସୀ ସେଇ ମାନେ ଗୋବର୍ଦ୍ଧନ ପର୍ବତ ଅନେକ ଆମେ ସାହାଯ୍ୟ ପାଉଛୁ, ଆମେ ତାଙ୍କୁ ହିଁ ପୂଜା କରିବା। ତ ଗୋକୁଳବାସୀ କୃଷ୍ଣଙ୍କର କଥା ମାନି ସବୁ ଗୋବର୍ଦ୍ଧନ ପର୍ବତକୁ ପୂଜା କଲେ, ଯାହାକି ଇନ୍ଦ୍ର ଦେବତା ଏହା ଦେଖି ବହୁତ ରାଗି ଯାଇଥିଲେ, କ୍ରୋଧମୟ ହୋଇଯାଇଥିଲେ। ଆଉ ସିଏ ଏ ରାଗରେ ସେ ଗୋକୁଳ ଉପରେ ଅନେକ ବର୍ଷା କଲେ। ତ ଏହାକୁ ଦେଖି ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜର କାଳି ଆଙ୍ଗୁଠିରେ ଉଠେଇକି 7 ଦିନ ଧରି ରଖିଥିଲେ। ଇନ୍ଦ୍ର ଦେବତା 7 ଦିନ ଯାକ ସେଇ ବର୍ଷା କରିଥିଲେ ଆଉ ଗୋକୁଳବାସୀ ସେ ପର୍ବତ ତଳେ ଆଶ୍ରୟ ନେଇଥିଲେ। ଗାଈ ଗୋରୁ ଲୋକ ସମସ୍ତେ ସେ ପର୍ବତ ତଳେ ଆଶ୍ରୟ ନେଇଥିଲେ। ଓ ସେଇଦିନ ତାପରେ ଇନ୍ଦ୍ର ଦେବତା ହାର ମାନିକି ପ୍ରଭୁ ଶ୍ରୀକୃଷ୍ଣ କତିରେ କ୍ଷମା ପ୍ରାର୍ଥନା କରିଥିଲେ। ଓ ସେବେଠାରୁ ଦୀପାବଳି ପରଦିନ ଆମେ ଗିରି ଗୋବର୍ଦ୍ଧନ ପୂଜା କରିଥାଉ। ରାଧେ ରାଧେ।